ଅସହାୟ ପରିବାରଙ୍କୁ ସାହା ହେବ କିଏ? ଦିନକୁ ଦିନ ବଢ଼ି ଚାଲିଛି ଦୁଃଖ ଓ କଷ୍ଟ, ଛୁଆମାନଙ୍କ ଖାଇବା ପାଇଁ ଏବଂ ବୁଢ଼ୀ ମାଆଙ୍କ ଦୁଃଖ ସହ ନିଜ ଏବଂ ପରିବାରର ଚଳିବା ପାଇଁ ଚିନ୍ତା। ଏଭଳି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ କନ୍ଧକେଳ ଗାଁ ଗ୍ରାମ ପଞ୍ଚାୟତର ରମାକାନ୍ତି ମେହେରଙ୍କ ଠାରେ। ଗତ କିଛିଦିନ ତଳେ ସ୍ୱାମୀ ହୃଦାନନ୍ଦ ରୋଗଗ୍ରସ୍ତରେ ପଡ଼ିବା ପରେ ଅନେକ ଡାକ୍ତରଖାନା ଯାଇ ଯାହା ଟଙ୍କା ପାଖରେ ଥିଲା ଏବଂ ଧାର କରଜ କରି ଚିକିତ୍ସା କରିବା ପରେ ବି ସ୍ୱାମୀଙ୍କୁ ବଞ୍ଚାଇ ପାରିଲେ ନାହିଁ। ଏପଟେ ପାଞ୍ଚ କୁଟୁମ୍ବ ବହୁ ଅସୁବିଧାରେ ଚଳୁଥିବା ଶୋକଭରା ହୋଇ କହିଛନ୍ତି ରମାକାନ୍ତି। କାର୍ଡ ଗୋଟିଏ ଏକ୍ସଟ୍ରା ହେବାର୍ ଲାଗି ଚାହୁଁଛେ, ଆର୍ ଘର ହେବାର୍ ଲାଗି ଚାହୁଁଛେ, ଜମି ବାଡ଼ି ବି କିଛି ବୃଦ୍ଧା ମା ମଧ୍ୟ ଚୁଲି ମୁଣ୍ଡରେ ବସି ପୁଅର ମୃତ୍ୟୁରେ ଭାଙ୍ଗି ପଡ଼ିଛନ୍ତି। ଏପଟେ ପଡ଼ୋଶୀ ମଧ୍ୟ ଶୋକଭରା ହୋଇ ଏ ପରିବାର ପାଇଁ ଚିନ୍ତିତ ଥିବାବେଳେ ସରକାରଙ୍କ ସହାୟତା ଆବଶ୍ୟକ ବୋଲି କହୁଛନ୍ତି। ବାବୁ ପରେ ବେମାର ପଡ଼ିଲା ପରେ ଜ୍ୱର ହେଲା, ହସ୍ପିଟାଲ ନେଲେ ଯେ ବାବୁଟା ନାଇଁ ବଞ୍ଚି ପାରିଲା, ଖରାପ ହେଇଗଲା। ଇହାଦେ ମା ଗୋଟେ ତାର ଅଛେ, ତାର ମାକିଣିଆ ଗୋଟେ ଅଛେ, ଛୁଆ ତିନିଟା, ତାର ନନୀ ତିନିଟା ଅଛନ୍ ଖାଲି। ବୋଇଲେ ସେ ଝିଅମାନଙ୍କେ କେନ୍ତା କର୍ମି ବୋଲୁଛେ, ମରିଗଲା ଯେ। ଆର୍ ବହୁତ ମାନେ ଗୁଲଗୁଲା ଅବସ୍ଥା ହେଇକରି କାନ୍ଦୁଛନ୍, ବୁକୁଛନ୍, ଆରୁ ହେଟା ହଉଛନ୍ ଯେ। କେନ୍ ସାହାଯ୍ୟ ସହଯୋଗଟେ ପାଇଲେ ହେଲେ କେନ୍ତା କରି କେନ୍ ଧନ୍ଦା ବାଡ଼ିଟେ ଚଲ୍ମି, କେନ୍ କାର୍ଡ଼ କୁଡ଼ା ଗୋଟେ 35 kg ହେତା ବୋଲେ ଚଲ୍ମି ବୋଲିକରି ଭୁଆସେନ୍ ଭାବୁଛେ। ଆମେ ଗାଁ ଘର ଲୋକ ଯେତେ ଭଲ ପିଲାଟେ ଥିଲା ରେ ମରିଗଲା ବୋଲି ସମସ୍ତେ ସାହାଯ୍ୟ ପତର ରହିକରି ଆହା କରିକରି ତାଙ୍କର କବାଟାକେ ପଟେଇ ଦେଇଛୁ ବୋଲ ତ ସଭି ମିଶି ବୁଲି କରି ପରାପାଟକେ ଯେତେ ଆମର ଜାତି ହାତି ସମସ୍ତେ କରି କାଠି କାଟା। ତିନୋଟି ଛୁଆର କିଭଳି ଭରଣ ପୋଷଣ ହବ ଚିନ୍ତା କରୁଥିଲା ବେଳେ ରାସନ କାର୍ଡରୁ 5 kg ଚାଉଳ ବ୍ୟତୀତ ଅନ୍ୟ କୌଣସି ସରକାରୀ ସୁବିଧା ପାଉନଥିବା ବେଳେ ସାହାଯ୍ୟ କରିବା ପାଇଁ ଏହି ପଡ଼ୋଶୀଙ୍କ ବ୍ୟତୀତ ଅନ୍ୟ କେହି ବି ସହାୟତା ଦେଉନାହାନ୍ତି। ଅସୁବିଧାଟା ବୋଲି ଜ୍ୱର ଜ୍ୱର ହେଲା, ଜ୍ୱର ଜ୍ୱର ହେଲା, ହସ୍ପିଟାଲ ନେଲୁ, ହସ୍ପିଟାଲ ନେଲୁ, ପକେଇଥିଲୁ, ଆରୁ ତହେନ ସାଙ୍ଗେ ଜୀବନ ତାର ପଳେଇଗଲା କେହେରି କେହେରି କରି। କେତେ ପରିବାର ଅଛନ୍? ଆମେ ଇହାଦେ 5 ଛୁଆ, 3 ବହ ଗୁଟେ ଆର୍ ମୁଇଁ ଶାଶ୍। କାଣା ଚାହୁଁଛୁ ହେଟା କେନ୍ ସାହାଯ୍ୟ ହୋଇକରି କେନ୍ କାଣା ଗୁଟେ ହେତା ଏବେ ବୋଲିକରି ଭାବୁଛୁ। କେନ୍ତା କରି ଛୁଆ 3 ପୋଷି ପାଲି କରି ପଢ଼ କର୍ମି, କେନ୍ତା କରି ପଢ଼େ ପଢ଼ାମୁ, କେନ୍ତା କରି ଖୁଆମୁ ବୋଲିକରି ସବୁ ଚିନ୍ତା ଲାଗିଛେ। ଆର୍ କାଣା ସୁବିଧା ହେତା ବୋଲେ ଭଲ କରି ଚଲିପାରମୁ ବୋଲିକରି। ତେବେ ଅସହାୟ ପରିବାରଙ୍କ ପ୍ରତି ସରକାର ଏବଂ ପ୍ରଶାସନର ଦୃଷ୍ଟି ପଡ଼ିବ କି? ଅସହାୟ ମାଙ୍କୁ ସାହା ହେବ କି? ସରକାରଙ୍କ ଯୋଜନା ଉପରେ ଯୋଜନା, କିନ୍ତୁ ତାହା କନ୍କେଲ ଗାଁ ଅଞ୍ଚଳରେ ଫେଲ୍ ମାରିଛି। ମାଙ୍କର ତାଙ୍କର 3-4 ଛୁଆ ଥିଲା ବେଳେ କୌଣସି ସାହାଯ୍ୟ ନ ମିଳିବାରୁ ବହୁତ ଦୁଃଖ କଷ୍ଟରେ ଚଳୁଛନ୍ତି, ଏବଂ କିଏ ବା କେଉଁ ସଂସ୍ଥାରୁ ତାଙ୍କୁ ସାହାଯ୍ୟ ହେବ ତାହା ଆଗକୁ ଦେଖିବାକୁ ବାକି ଅଛି। ବଲାଙ୍ଗୀର ସନ୍ତଲାରୁ ପ୍ରଶାନ୍ତ କୁମାର ମେହେର, ଓଡ଼ିଶା ଟାଇମ୍ସ।